ପୁଣି ଖାକିରେ କଳଙ୍କ। ରାଜ୍ୟ ସରକାରଙ୍କ 5T ମୋ ସରକାର ସବୁ ଗଲା ଚୁଲିକି। ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ସହ ସରକାରୀ ଚାକିରିଆମାନଙ୍କୁ ସ୍ୱଚ୍ଛ କରିବା ନିମନ୍ତେ ଓଡ଼ିଶା ପରି ଗରିବ ରାଜ୍ୟରେ ମୋଟାଙ୍କର ଦରମା ସହ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଲେ ମଧ୍ୟ ସୁଧୁରୁ ନାହାନ୍ତି ଏପରି ଧଳାହାତୀମାନେ। ସମାଜକୁ ଶୃଙ୍ଖଳା ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଗୁରୁଦାୟିତ୍ୱ ଏମାନଙ୍କ ହାତରେ ନ୍ୟସ୍ତ ଥିଲେ ମଧ୍ୟ ଉତ୍କୋଚ ବିଧିରୁ ମୁକୁଳୁ ନାହାନ୍ତି ବାବୁମାନେ। ମିଳିଥିବା ସଦ୍ୟ ରିପୋର୍ଟ ଅନୁସାରେ ପୁଣି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାର ଏସ୍ଆଇ ସରୋଜ ରଞ୍ଜନ ରଥ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ମୁକୁନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।